शैतान को देखा। लेकिन ये साला कर क्या रहा है यहाँ पे? কি বে উঁডু সুন্ডু বসে যায় তোর ফটো কাগজে ভরে দিয়েছে নাকি? ନାଇଁ ରେ ପାଣିଟା ଏତେ ଥଣ୍ଡା ଲାଗୁଛି ଯେ ଏକାଥରେ ମକରରେ ଗାଧବି ବୋଲି ଭାବୁଛେ ଆଉ। না এটা না এটা কি ମୁଁ ମାଖିକିରି ଗାଧବି ନାକି? দে জানি নেই এটা পরে ଏବେ ଗରମ ମସଲାଟା ପାଣିରେ ଢାଳିଲେ ସେଟା ଗରମ ହେଇଯିବା ଗରମ ପାଣିରେ ଗାଧେଇ ପାରବେ ମକର ଯେ ଜକେ ନେଇ ପଡିଆ ଏମିତି ବି ହୁଏ କି? ମୋର ମା ତ କହି ନାହିଁ ମତେ। ଜାଣିଛେ ନା ବେ ମୋ ଦାଦା ତ ଏବେ ଡେଲି କହୁଛି ଗରମ ମସଲା ଯୋଗୁଁ ତାର ପେଟ ଗରମ ହେଇଯାଉଛି ପାଣିକେ ଗରମ ନେଇ ହିଆ କଥା କହୁଛେ। ହଁ ଦେ ତୁଇ କହୁଛେ ହେନେ ସେ ସତନି ହେଇଥିଆ ଗାଁର ବୁଝଲା ସୁଝଲା ପିଲାଟା ଯା ତାନେ ତୁଇ ପଳେଇବେ ଯେ ଆମେ ଗାଧବି ବେଳେ ଦେଖବେ କି ମକେ ତୁଇ ଆଉ। ହଁ ମୋ ନାନା ଶାଢୀ ଆଣି ଆସିବେ ଗୁଳେଇ କିନା ଗାଧବେ ଏତେ ତ ଦେଖୁଛ ନାନା। ନାନାର ଶାଢୀ କାଁ ଆଣିବି? କି ଲାଗି ଆଣିବି? अबे साले ଗରମ ମସଲା ଦେଲା ଶାଢୀ ଦିଆ ନା କି? Baigan. ଦିଆ ବା ଗାଧି ତ ଦେବି ଆଉ।